ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଓଡ଼ିଆ ବିକେ ଟେକ୍ସ ନ୍ୟୁଜ୍। ଆସନ୍ତୁ ଜାଣିବା ଆଜିର ଆଇପିଏଲ୍ ବିଶ୍ୱସ୍ତ କିଛି ଖବର। ଜୟପୁର, 26/4। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ନିଲାମିରେ ଇତିହାସ ରଚିଥିବା ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଏବେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ମଥ ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ମାତ୍ର 36 ବଲ୍ରେ ଶତକ ହାସଲ କରି ଚର୍ଚ୍ଚାକୁ ଆସିଥିବା ଏହି ବ୍ୟାଟରଙ୍କୁ କାନ୍ଧରେ ବୋହି ପଡ଼ିଆ ବାହାରକୁ ନିଆଯାଇଥିଲା, ଯାହାପରେ ପ୍ରଶଂସକଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବଙ୍କୁ ଏହି ଆଘାତ ଏସ୍ଆର୍ଏଚ୍ ଇନିଂସର ତୃତୀୟ ଓଭରରେ ଲାଗିଥିଲା। ଇଶାନ କିଷାନଙ୍କ ଏକ ସଟ୍କୁ ରୋକିବାକୁ ଚେଷ୍ଟା କଲାବେଳେ ତାଙ୍କର ହ୍ୟାମଷ୍ଟ୍ରିଂ ଟାଣି ହୋଇଯାଇଥିଲା। ଯନ୍ତ୍ରଣାରେ ସେ ପଡ଼ିଆରେ ବସି ପଡ଼ିଥିଲେ ଏବଂ ଚାଲିବାକୁ ଅସମର୍ଥ ହେବାରୁ ଫିଜିଓଙ୍କ ସାହାଯ୍ୟରେ ବାହାରକୁ ଯାଇଥିଲେ। ବୈଭବଙ୍କ ସାଙ୍ଗ ତଥା ସିଏସ୍କେ ଖେଳାଳି ଆୟୁଷ ମାଥ୍ରେ ମଧ୍ୟ ସମାନ ଭାବେ ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚ୍ରେ ହ୍ୟାମଷ୍ଟ୍ରିଂ ଇଞ୍ଜୁରିର ଶିକାର ହୋଇ ଆଇପିଏଲ୍ 2026ରୁ ବାହାର ହୋଇସାରିଛନ୍ତି। ବର୍ତ୍ତମାନ ବୈଭବଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ସେ ଟୁର୍ଣ୍ଣାମେଣ୍ଟରୁ ବାହାରିଯିବେ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜସ୍ଥାନ ରୟାଲ୍ସର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ବୈଭବଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କହିଛନ୍ତି ଯେ ଆଘାତ ବହୁତ ଗୁରୁତର ଜଣାପଡ଼ୁନାହିଁ। ପ୍ରାଥମିକ ଚିକିତ୍ସା ପରେ ବୈଭବ ପୂର୍ବ ଅପେକ୍ଷା ଭଲ ଅନୁଭବ କରୁଛନ୍ତି। ଆଗାମୀ 1-2 ଦିନ ମଧ୍ୟରେ ସ୍କାନ୍ ରିପୋର୍ଟ ଆସିବା ପରେ ପ୍ରକୃତ ସ୍ଥିତି ଜଣାପଡ଼ିବ। ତେବେ ମ୍ୟାଚ୍ ଶେଷ ହେବା ପରେ ବୈଭବ ପଡ଼ିଆରେ ହାଇଦ୍ରାବାଦ ଖେଳାଳିଙ୍କ ସହ ହାତ ମିଳାଉଥିବା ଦେଖିବାକୁ ମିଳିଥିଲା। ତାଙ୍କ ମୁହଁରେ ହସ ଦେଖି ଅନୁମାନ କରାଯାଉଛି ଯେ ସେ ଶୀଘ୍ର ସୁସ୍ଥ ହୋଇ ପଡ଼ିଆକୁ ଫେରିବେ ଏବଂ ଆୟୁଷଙ୍କ ଭଳି ତାଙ୍କୁ ଆଇପିଏଲ୍ ଅଧାରୁ ଛାଡ଼ିବାକୁ ପଡ଼ିବ ନାହିଁ। ଏମିତି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।